ପ୍ରତିଜ୍ଞା ନେବା ପରେ ଆମେ ଦେଖିବା ଏଇ ବଉଳଗାଁ ଗ୍ରାମର ଗ୍ରାମବାସୀ ଦୀନବନ୍ଧୁ ଦାସଙ୍କ ଏକ ଯେଉଁ ବୃକ୍ଷରୋପଣ ପ୍ରତି ତାଙ୍କର ମନର ଆକୃଷ୍ଟ ଭାବ କିପରି ବଢ଼ିଛି ଓ ସେ ବୃକ୍ଷରୋପଣକୁ କିପରି ଗୁରୁତ୍ୱ ପ୍ରଦାନ କରିଛନ୍ତି ଆଉ କେଉଁଭଳି ଭାବରେ ସେ ବୃକ୍ଷରୋପଣ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ତାହା ଆମେ ଦେଖିବା। ଆସନ୍ତୁ। ପ୍ରତି ଭୂମିକମ୍ପ, ସୁନାମି, ଅନ୍ୟାନ୍ୟ କିଛି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି ଆମକୁ। ବର୍ଷା ହେଉନାହିଁ, ଚାଷୀମାନେ ବହୁତ ସର୍ବପ୍ରଥମେ ଆମର ବଉଳଗାଁ କଲ୍ୟାଣେଶ୍ୱର ଯୁବ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି। ତା ସହିତ ସହିତ ଆମର ମନୋଜ ପଣ୍ଡା, ଯିଏକି ସମାଜସେବୀ, ସେ ଭାଇଙ୍କୁ ମୁଁ ଧନ୍ୟବାଦ, ମୋତେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହିଥିବାରୁ। ମୁଁ ଏତିକି କହିବି, ଆମର ଯେଉଁ ବଉଳଗାଁ ଯୁଗ କଲ୍ୟାଣେଶ୍ୱର ୟୁଥ୍ ଫାଉଣ୍ଡେସନ ଅଛନ୍ତି, ସେମାନେ ବହୁତ ଭଲ। ବଉଳ ଗାଁର ବିଭିନ୍ନ ସମସ୍ୟାକୁ ନେଇକି ମଧ୍ୟ ଆଲୋଚନା କରନ୍ତି, ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇକି ମଧ୍ୟ ଆଲୋଚନା କରନ୍ତି, ଚିନ୍ତା କରନ୍ତି। ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ମୁଁ ଆମର କଲ୍ୟାଣେଶ୍ୱର ୟୁଥ୍ ଯୁବକ ସଂଘକୁ ଧନ୍ୟବାଦ। ସେମାନେ ଏମିତି ଭଲ କାମ କରନ୍ତୁ ଆଉ ବଉଳ ଗାଁର ଏମିତି ବିଭିନ୍ନ ସମସ୍ୟାକୁ ଦୂର କରନ୍ତୁ ଆଉ ଆହୁରି କେମିତି ବୃକ୍ଷରୋପଣ ସେମାନେ କରିପାରିବେ, ବଉଳ ଗାଁର ବଉଳ ଗାଁର ପ୍ରକୃତ ଜିନିଷ, ପ୍ରତ୍ୟେକ ସମସ୍ୟାକୁ କେମିତି ସମାଧାନ କରିବେ, ଏତିକି କହି ମୁଁ ଆମର କଲ୍ୟାଣେଶ୍ୱର ୟୁଥ୍ ଯୁବକ ସଂଘକୁ ମୁଁ ଧନ୍ୟବାଦ ଦେବି। ଦୀନବନ୍ଧୁ ଭାଇଙ୍କ ପ୍ରତିଜ୍ଞା ନେବା ପରେ ମୁଁ ଯାହା ଜାଣିବାକୁ ପାଇଲି, ଉଦ୍ଭିଦ ଜଗତ ଓ ମନୁଷ୍ୟକୃତ ଜଗତ ଉଭୟ ଉଭୟ ପରସ୍ପର ପରିପୂରକ, ପରସ୍ପର ନିର୍ଭରଶୀଳ ଅଟନ୍ତି।